ସମ୍ବଲପୁରରେ ଗତ ପଣା ସଂକ୍ରାନ୍ତି ଶୋଭାଯାତ୍ରା ଚାଲିଥିବା ସମୟରେ ଏକ ସମ୍ପ୍ରଦାୟ ପକ୍ଷରୁ ହୋଇଥିବା ଆକ୍ରମଣରେ ଗୋଟିଏ ଜୀବନ ଯାଇଥିବା ବେଳେ ପୁଲିସ କର୍ମଚାରୀଙ୍କ ସମେତ ଶତାଧିକ ଶୋଭାଯାତ୍ରାକାରୀ ଆହତ ହୋଇଥିଲେ ଓ ଶହଶହ ବାଇକ୍କୁ ଜାଳି ଦିଆଯାଇଥିଲା। ସେହି ଘଟଣା ପୂର୍ବ ଯୋଜନାରେ କରାଯାଇଥିଲା ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ସଂଖ୍ୟା ଗରିଷ୍ଠ ହିନ୍ଦୁ ଥିବା ଓଡ଼ିଶା ରାଜ୍ୟର ଶାନ୍ତି ଓ ସଦ୍ଭାବନା ବାତାବରଣ ଉପରେ ଏହି ଆକ୍ରମଣ ସମସ୍ତ ହିନ୍ଦୁବାଦୀ ଓ ରାଷ୍ଟ୍ରବାଦୀ ସଂଗଠନକୁ ସଚେତ କରାଇଦେଇଛି। ଯଦି ସରକାର ଓ ପ୍ରଶାସନ ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ଜବତ ନ କରେ ତେବେ ଆଗାମୀ ଦିନରେ ହିନ୍ଦୁ ସମାଜ ନିଜ ସୁରକ୍ଷାର ବ୍ୟବସ୍ଥା ନିଜେ କରିବ ବୋଲି ଘୋଷଣା କରିଛି। ଏହି ମର୍ମରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଦେବସେନା, ବଜରଙ୍ଗ ଦଳ, କେଶରିଆ ହିନ୍ଦୁ ବାହିନୀ, ଭାରତରକ୍ଷା ମଞ୍ଚ, ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଆଦି ସଂଗଠନ ପ୍ରତିନିଧିଙ୍କ ପକ୍ଷରୁ ପୁରୀ ସଦର ବ୍ଲକ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅଭିଷେକ ମେକାପ, ସୁବ୍ରଜିତ ମହାନ୍ତି, ପ୍ରହ୍ଲାଦ ଖୁଣ୍ଟିଆ, ସୋମନାଥ ମହାପାତ୍ର, ବାମଦେବ ନାୟକ, ସଂଗ୍ରାମ କେଶରୀ କାନୁନଙ୍ଗ, ସନ୍ତୋଷ କୁମାର ଖୁଣ୍ଟିଆ, ମାନସ କୁମାର ଲେଙ୍କା, ନାରାୟଣ ଦାସ, ରବି ନାରାୟଣ ଦାସ, ରାଜେନ୍ଦ୍ର କୁମାର ମହାନ୍ତି, ରମେଶ କୁମାର ଜେନା, ପ୍ରସନ୍ନ କୁମାର ଲେଙ୍କା, ରାଜେଶ କୁମାର ନନ୍ଦ, ନାରାୟଣ ଜେନା ଓ ହୃଷିକେଶ ନାୟକଙ୍କ ସମେତ ହିନ୍ଦୁ ସଂଗଠନମାନଙ୍କର ପ୍ରତିନିଧିଗଣ ଉପସ୍ଥିତ ଥିଲେ।